ଜିଲ୍ଲାରେ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହେଲା ପୋଲିସ। ଗତ 5 ତାରିଖରେ ବଲାଙ୍ଗୀର ସହର ନିକଟସ୍ଥ ସିନଖମନ NH26 ପାଖ ବ୍ରିଜ ନିକଟରେ ଏକ ଅଏଲ ଟ୍ୟାଙ୍କର ଗାଡିକୁ 4 ଜଣ ଲୁଟେରା ଅଟକାଇ ଡ୍ରାଇଭରଙ୍କୁ ମାଡ ମାରି ତାଙ୍କଠାରୁ 2ଟି ମୋବାଇଲ ଫୋନ ଓ ନଗଦ 7600 ଟଙ୍କା ଲୁଟ କରିଥିବା ନେଇ ଡ୍ରାଇଭର ଜଣକ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଆଜି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେମାନଙ୍କ ଠାରୁ ଗୋଟିଏ ଏମା ମୋଟର ସାଇକେଲ, ଗୋଟିଏ ଛୁରୀ, ଗୋଟିଏ ପଥର, 2ଟି ମୋବାଇଲ ଫୋନ ଓ ନଗଦ 7200 ଟଙ୍କା ଜବତ କରାଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।